କୂପ ଗୋଟିଏ ହେଲେ ପାଣି ନେବା ପାଇଁ 30 ପରିବାର ଗରା ବାଲ୍ଟି ଧରି ଲମ୍ବା ଲାଇନରେ ଭିଡ଼ ବାନ୍ଧିଛନ୍ତି ମହିଳା। ଏ ହେଉଛି ବିକାଶଠୁ ବହୁ ଦୂରରେ ଥିବା ଲାଲଗଡ଼ର ଛବି। ଖରା ଦିନ ଆସିଲେ ପାଣି ପାଇଁ ଏଠି ଭାଳେଣି ପଡ଼େ। କୋରୁକୋଣ୍ଡା ବ୍ଲକ ଭାୟାପଡ଼ା ଗାଁରେ ମୁନ୍ଦାଏ ଜଳ ପାଇଁ ଡହଳ ବିକଳ ଜୀବନ। 25-30 ପରିବାର ବସବାସ କରୁଛନ୍ତି, ହେଲେ ପାଣି ପାଇଁ କେବଳ ଏକମାତ୍ର ନଳକୂପ, ସେଥିରୁ ପୁଣି ଆଇରନ୍ ଯୁକ୍ତ ପାଣି ବାହାରୁଛି, ଫଳରେ ଚୁଆ ପାଣି ଉପରେ ଭରସା କରୁଛନ୍ତି ଗାଁ ଲୋକ। ଆମର ଗାଁ ପଞ୍ଚାୟତ ନାହିଁ କି ରାସ୍ତା ଏକଲେର ନାହିଁ, ସେଟା କି ନା ଜ୍ୱର ଦୁଃଖାଇଲେ ମିଶା ମେଡିକାଲ ଯିବାକୁ ମିଶା ଅସୁବିଧା ହେଲୁନି। ଆମର ଗାଁ ଭଲ ପାଣି ମିଶା ନାହିଁ, ଆର୍ ଖରାପ ପାଣି ବୋରିଂ ପାଣି ମିଶା ଆସିଛି ନା ଗଲାଟା ପାରିଲାନି, ସେଟା ସେ ପାଣି ଖାଇ କରି ଆମକେ ରୋଗ ଫୋଗ ଭରିକରି ବାହାରିଲାନି। ଚୁଆ ପାଣି ଆଣିନି ଖାଇଲୁନି, ଖାଇବା ପିଇବା ପାଣି ଅସୁବିଧା, ସେ ରାସ୍ତା ଅସୁବିଧା, ଜଙ୍ଗଲ ପାଣି କେତେ 10 କିଲୋମିଟର ଆଜ୍ଞା ଯିବା ଏବାକେ ବେଶୀ ପିଲା ଟୁକି ବେଶୀ କାନ୍ଦେ, ସେ ଗାନି ଫାନି ଗାନି ଯିବାର ବେଲେ ଆଇବାର ବେଲେ ସେ ପିଲା ଟୋକି କାନ୍ତେ ରହିଲେ, ସେ ସିତିଆ ଆକା ସେ ଜଙ୍ଗଲ ପାଣି ସେ ଆକା ସେ ଗୁରୁ ଚିଲି ସିତିଆ ଆକା କହିସା ସିତିଆ ଆକା ଗାଧାଇସା ପିଲା ଟୋକି ସେ ବାରିଆ ହେଲେ ମିଶା ଚିଲି ହେଲେ ମିଶା ସେ କାଇଡ଼ା କୁକୁଡ଼ା ହେଲେ ମିଶା ସେ ଜଙ୍ଗଲ ପାଣି ସେ ଆକା କହିସା। ଗାଁଠୁ କିଛି ଦୂରରେ ଚୁଆ ରହିଛି, ଯେଉଁଥିରୁ ଜଳ ସଂଗ୍ରହ କରିଥାନ୍ତି ଗ୍ରାମବାସୀ, ସେହିଥିରେ ଗାଧୁଆ ପାଧୁଆ, ସେହି ପାଣିକୁ ପିଇ ମେଣ୍ଟେ ଶୋଷ, ଏପରିକି ଗାଈ ଗୋରୁ ଓ ବିଭିନ୍ନ ଜଙ୍ଗଲୀ ପଶୁପକ୍ଷୀ ମଧ୍ୟ ସେହି ପାଣିକୁ ପିଇଥାନ୍ତି। ତେବେ କେବଳ ଜଳ ନୁହେଁ, ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ମଧ୍ୟ ନାହିଁ। ପାହାଡ଼ ଉପରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ତେବେ ସମସ୍ୟା ନେଇ ଆମ ପ୍ରତିନିଧି କୋରୁକୋଣ୍ଡା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ଗୋଟାଏ ପାଣି ଦେଲେ ତ ପାଣି ଖାଇଲେ ମିଶା ବେଶୀ ରୋଗ ବତା ସେ କାଟା ଜ୍ୱର ଦୁଃଖା ସବୁ ଆଇଲାନି ଦେଲାନି, ପିଲା ଟୁକି ମାନ ମିଶା ସିତି ଗଦାଇଲାନି ଗୋଟେ ପାଣି ଆକା ନିମାନ ପାଣି ବରୁଣ ପାଣି ଦେଲେ ଆଜ୍ଞା ଦେଲି ନିମାନ ଆସ। ଘରେ ଘରେ ଶୁଦ୍ଧ ପାନୀୟ ଜଳ, ରାଜ୍ୟ ସରକାର ଡେଙ୍ଗୁରା ପିଟୁଥିବା ବେଳେ ଭାୟାପଡ଼ା କହୁଛି ବିକାଶର ବାସ୍ତବ କଥା। ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।